କେମିତି ଲାଗିଲା? ହାବି ହଁ ହାବି ହାବି ବିରିୟାନୀ ଖାଉଛ? ସାଙ୍ଗମାନେ ସିଏ ତ କହିଲା ବଢ଼ିଆ ହେଇଛି। ଦେଖିବା ଆମେ ପ୍ରଥମ ବାଇକ୍ ନେଇକି କେମିତି ଫିଲ୍ ଲାଗୁଛି ବିରିୟାନୀର। ନେକ୍ସଟ ଲେଭେଲ୍। ବିରିୟାନୀ ସହିତ ଆମର ଚିଙ୍ଗୁଡ଼ି ତରକାରୀ ଦେଖିବା କେମିତି ଲାଗୁଛି। ଠିକ୍ ଠାକ୍ ଅଛି। ଆମର ବ୍ରହ୍ମପୁର ସାଇଡ଼୍ର ଭଳିଆ ଲାଗିବନି, କିନ୍ତୁ ଚଳିଯିବ। କିନ୍ତୁ ବିରିୟାନୀ ମସ୍ତ ଅଛି। ଦେଖନ୍ତୁ ଇଏ ତାର ଲେଗ୍ ପିସ୍, କେତେ ବଡ଼ ଲେଗ୍ ପିସ୍ ଦେଇଛି। ହଉ ସାଙ୍ଗମାନେ, ତାହେଲେ ଏଥର ଖାଇବାର ଏନ୍ଜୟ ନେବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।